ବିଜେଡି ପ୍ରସ୍ତୁତ କରିଛି ନୂଆ ବ୍ଲୁପ୍ରିଣ୍ଟ। ଭାରତୀୟ ଜନତା ପାର୍ଟିକୁ ନିଜ ଜାଲରେ ଫସାଇବ ବିଜେଡି। ଅକ୍ଟୋବରରୁ ଗାଁ ଗାଁ ବୁଲି ନିଜ ଦଳକୁ ସୁଦୃଢ଼ କରିବେ ନବୀନ। ସଦସ୍ୟତା ଅଭିଯାନରେ ସାମିଲ ହେବେ ବିଜେଡି ସୁପ୍ରିମୋଙ୍କ ସହ କର୍ମୀ ଓ ନେତା। ଶେଷରେ ଜଳକା ପରି ଚାହିଁଥିବେ ମୋହନ ଆଉ ହସୁଥିବେ ନବୀନ। ଚଳିତ ନିର୍ବାଚନରେ ବିଜେପି ଠାରୁ ବିଜେଡି ହାରିବା ପରେ ଧରାଶାୟୀ ହୋଇପଡ଼ିଛି ଦଳ। 24 ବର୍ଷର ଶାସନ ପରେ ଏବେ ଶାସକ ଦଳରୁ ପାଲଟିଛି ବିରୋଧୀ ଦଳ। ମୋହନ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶା ଶାସନକୁ ଆସିବା ପରଠୁ ବିଜେଡି ଚଳାଇଛି ତାର କାର୍ଯ୍ୟସାରି। କିପରି ବିଜେପିକୁ ହରାଇ ପୁଣି ଥରେ ନିଜ ଶାସନ ଗାଦି ଫେରିପାଇବେ ନବୀନ, ସେ ନେଇ କରୁଛନ୍ତି ରଣକୌଶଳ। ଦିନକୁ ଦିନ ଦଳ ବଦଳାଉଛି ତାର ରଣନୀତି। ଯାହାକୁ ଆଗେ ସମାଲୋଚନା କରୁଥିଲା ଏବେ ତାରି ପନ୍ଥା ଆପଣାଇଛି ଦଳ। 24 ବର୍ଷ ଧରି ଶାସନ କରି ବିଜେପି ଠାରୁ ହାରିବା ପରେ ବିଜେଡି ଏବେ ରାଗରେ ମାଟି କାମୁଡୁଛି ଆଉ ନିଜର ପରାଜୟ ପରେ ଏବେ ଦଳ ପିଛା ଲାଗି ପଡ଼ିଛନ୍ତି ଶଙ୍ଖପତି ନବୀନ। ପୁଣି ଥରେ ଦଳ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀଙ୍କୁ ଏକଜୁଟ କରାଉଛନ୍ତି। ସେଥିଲାଗି ତୁହାକୁ ତୁହା ଶଙ୍ଖ ଭବନ ଓ ନବୀନ ନିବାସରେ ଦଳର ନେତା ଓ କର୍ମୀଙ୍କୁ ଡାକି ଘନ ଘନ ବୈଠକ କରାଉଛନ୍ତି। ଦଳ ପ୍ରତି ଲୋକଙ୍କ ମନରେ ପୂର୍ବ ଭଳି ବିଶ୍ୱାସ ଆଣିବା ନେଇ ବିଭିନ୍ନ କମିଟି ଗଠନ କରି ନୂଆ ନୂଆ ତରିକା ଆପଣାଉଛନ୍ତି ନବୀନ ବାବୁ। ହାରିବାର 3 ମାସ ପରେ ଦଳର ଚେତା ଫେରିଛି ଆଉ ଚେତା ଫେରିବା ପରେ ଏବେ ଫୁଲ୍ ଜୋସ୍‌ରେ ଅଛନ୍ତି ନବୀନ। ଚଳିତ ନିର୍ବାଚନରେ ଦଳ କାହିଁକି ହାରିଲା ତାକୁ ନେଇ ବର୍ତ୍ତମାନ ଚାଲିଛି ତର୍ଜମା। ନିଜ ଦଳକୁ ସୁଦୃଢ଼ କରିବା ନେଇ ବିଜେପି ଯେଉଁ ପଏଣ୍ଟର ଆପଣାଇଥିଲା ଏବେ ବିଜେଡି ବି ସେହି ତରିକାକୁ ଫଲୋ କରୁଛି। ଆସନ୍ତା ଅକ୍ଟୋବର 9 ତାରିଖ ଅର୍ଥାତ୍ ଦଶହରାଠୁ ବିଜେଡି ବି ନିଜ ଦଳର ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦେବା ସହ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରାରେ ନିଜେ ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବାକୁ ବାହାରିବେ ନବୀନ। ଏନେଇ ଖୋଦ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ଆଉ ଏଥିରୁ ଯାହା ଅନୁମାନ ଲଗାଯାଇପାରୁଛି ଯେ ଆଗକୁ ବିଜେପିର ଅବସ୍ଥା ଶୋଚନୀୟ ହେବାକୁ ଯାଉଛି। ବର୍ଷ ଶେଷରେ ହୁଏତ ରାଜ୍ୟ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ଆସିପାରେ ବୋଲି ଜନସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ଦଳକୁ ପୁଣି ସଶକ୍ତ କରିବା ପାଇଁ ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ରାସ୍ତା ଆପଣାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।